ହ୍ୟାଲୋ ସାଙ୍ଗମାନେ ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ସକାଳୁ ଉଠିକି ମୁଁ ଚାଲି ଯାଇଥିଲି ମର୍ଣ୍ଣିଂ ୱାର୍କରେ, କାହିଁକି ଆମର ପ୍ରତିଦିନିଆ କାମ ହେଉଛି ମର୍ଣ୍ଣିଂ ୱାର୍କ ଯିବ। ସକାଳୁ ଉଠି ମର୍ଣ୍ଣିଂ ୱାର୍କ ଯାଇକି ଫେରି ଆସିଲା ସମୟରେ ଦେଖିଥିଲି କଅଁଳିଆ କଲର ସଜନା ଶାଗ। ସଜନା ଶାଗ ମୁଁ ତୋଳି ଆଣିଥିଲି ଗଛରୁ, କାହିଁକି ନା ସଜନା ଶାଗରେ ଅଛି ଭିଟାମିନ୍ ଇ ବହୁତ ପରିମାଣ, ଆଖି ପାଇଁ ବହୁତ ଭଲ। ସଜନା ଶାଗ ନେଇ ସାରିଲା ବେଳେ ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଯାଇଥିଲି, କରିଦେଇଥିଲି ଠାକୁର ପୂଜା ସାରି ସେ ସମୟରେ ବାଜିଥିଲା ଆମର କଲିଂ ବେଲ୍ ଦେଇ ଦେଖିଲି ଆସିଥିଲା ମୋ ପଡ଼ୋଶୀ ଦେଇଗଲେ ମୋତେ ସୁନ୍ଦର ଫ୍ରେଶ୍ ବନ୍ଧାକୋବି ସହିତ ସଜନା ଛୁଇଁ, କାହିଁକି ନା ସେ ବାଡ଼ିରେ ଲଗେଇଛନ୍ତି ବନ୍ଧାକୋବି ହେଇଛି, ଏଇନା ସଜନା ଛୁଇଁ ଯାଇଥିବ ସଜନା ଛୁଇଁ ତୋଳି ଆଣିକି ଦେଇଦେଇଥିଲି ମୋତେ ପରିବା। ତାପରେ ମୁଁ ଖାଇ ଦେଇଥିଲି କିଛି ପରିମାଣରେ ଫ୍ରୁଟ୍ସ, କାହିଁକି ନା ଏବେ ଚାଲିଛି ମୋର ଡାଇଟିଂ। ତ ଫ୍ରୁଟ୍ସ ଖାଇସାରିଲା ପରେ ମୋ ଝିଅ ବି ପାଖରେ ରହିଥିଲା, ସିଏ ବି କହୁଛି ମାମା ମୁଁ ବି ଖାଇବି ଫ୍ରୁଟ୍ସ, ତାକୁ ଦେଇସାରିଥିଲି, ଖାଇ ପିଇକି ଶୋଇ ସାରିଥିଲୁ। ଦିନ ଏମିତି ଗଲା। ତାପରେ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ମାର୍କେଟ, ମୋ ଝିଅର ଆକ୍ସନ୍ ଦେଖୁଥିବି କୋଉଠି ଆକ୍ସନ୍। ମାର୍କେଟ ପାଖରେ ଥିବା ପାର୍କରେ ଯାଇକି କିଛି ସମୟ ସେ ଖେଳିଥିଲା, ମୁଁ ବସି ଯାଇଥିଲି ତାକୁ ଦେଖିକି। ତାପରେ ଆମେ ଫେରି ଆସିଥିଲୁ। ମୋ ଭିଡ଼ିଓ ଦେଖି ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେଇ ଯାଉଥିବେ।